ମୁଁ ଭାବିଥିଲି ମୋ ବାପାକୁ ମୋ ପ୍ରତିପତ୍ତି ତଳେ ମୁଁ ସବୁଦିନ ପାଇଁ ଲୁଚେଇ ରଖିବି, କିନ୍ତୁ ନାହିଁ, ମୋ ଧାରଣା ଭୁଲ ଥିଲା, ପାପ କେବେ ବି ଲୁଚି ରହେନି। ସାତବାପଙ୍କ ଭିତରେ ପାପକୁ ଲୁଚେଇ ରଖିଲେ ସେ ଫୁଟିକି ବାହାରେ। ଅହଂକାର ମୋ କ୍ଷମତା ମୋ ପ୍ରତିପତ୍ତି ଆଜି ସତ୍ୟ ତେଜ ନିକଟରେ ବିଚାର। ମଣିଷ ପଡ଼ିଆର ମାର୍ଗ ଦେଖିଲେ ସବୁଦିନ ପାଇଁ ହରେଇ Thank you.